ତ ଫାଇନାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ରିଲିଜ୍ ଡେଟ୍ଟି ଫିକ୍ସ ହେଇଯାଇଛି ଆଉ ତା ଟ୍ରେଲର୍ ବି ରିଲିଜ୍ ହେଇଯାଇଛି। ତ ଯଦି ଆପଣ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଟ୍ରେଲର୍ଟିକୁ ଦେଖିନିଅନ୍ତୁ। ଆଉ ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1ର ୱେବ୍ ସିରିଜ୍ଟା ଯଦି ଆପଣ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଆଉ କାହିଁକିନା ଆପଣ ଯଦି 2ଟା ଡାଇରେକ୍ଟ ଦେଖିବେ, ଆପଣ କିଛି ବୁଝିପାରିବେନି ଆଉ ମୁଣ୍ଡ ଉପରେ ୱେବ୍ ସିରିଜ୍ ପଳେଇବ ଭାଇ। ଆପଣ ଆଁ କରିକି ଅନେଇକି ବଇଥିବେ, କିଛି ବୁଝିପାରିବେନି। ତ ଜଲ୍ଦି ଜଲ୍ଦି 1ଟାକୁ ଦେଖିନିଅନ୍ତୁ ଆଗ। ତ ଆଉ ମୁଭିର ଡିରେକ୍ଟର ଅଛନ୍ତି ଅନୁଭବ ପଟ୍ଟନାୟକ। ତ ଆପଣମାନେ ଜାଣିଥିବେ କର୍ମ ମୁଭି କେମିତି ହେଇଥିଲା, ବହୁତ ହିଟ୍ ଯାଇଛି, ଅନୁଭବ ପଟ୍ଟନାୟକ ବନେଇଥିଲେ। ଆଉ ଆଶା ଅଛି ଗ୍ୟାଙ୍ଗସ୍ ଅଫ୍ ପୁରୀ କ'ଣ ନ ହେଇଥିବ ଭାଇ। ଆଉ ଭାଇ, ଟ୍ରେଲର୍ ଦେଖିଲା ପରେ କହିବି, ଇଏ ୱେବ୍ ସିରିଜ୍ ନା ବଲିଉଡ଼କୁ ଆଉ ସାଉଥକୁ ଟକ୍କର ଦେବ ଭାଇ। କ'ଣ ହେଇଛି ପୁରା କେରକେରା, ମାନେ ଯେଉଁ ଆକ୍ସନ୍ ସିନ୍ ଅଛି ଭାଇ, ମୁଣ୍ଡ ଖରାପ ସିନ୍ ଭାଇ। ମାନେ ଏମିତି ହାଣୁଛନ୍ତି ଲୋକ ଗୁଡ଼ାକୁ, ମାନେ ମାରୁଛନ୍ତି ଭାଇ, କ'ଣ କହିବି ଭାଇ, ମୁଣ୍ଡ ଖରାପ। ମାନେ ବଲିଉଡ଼ ଲେବୁଲ୍ର ଏମିତି ହେଇଛି ଭାଇ ୱେବ୍ ସିରିଜ୍ଟା। ଆଉ ସମସ୍ତେ ଟ୍ରେଲର୍ ଦେଖିଲା ପରେ ସମସ୍ତଙ୍କ ମୁଣ୍ଡରେ ଗୋଟିଏ କଥା ଚାଲିଛି କି ୱେବ୍ ସିରିଜ୍ଟା ରିଲିଜ୍ କେବେ ହେଉଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ୍ କେବେ ହେଉଛି 2ଟା। ତ ଭାଇ, ଆମ ଅପେକ୍ଷାର ଅନ୍ତ ଘଟିଛି ଭାଇ। ଏଇ ଏଇ ଅପ୍ରିଲ ମାସରେ, ହଁ ଭାଇ, ଏଇ ଅପ୍ରିଲ ମାସରେ ହିଁ ରିଲିଜ୍ କରିବେ ତାକୁ। ଆଉ ସେମିତି କିଛି ଡେଟ୍ ତ ଫିକ୍ସ କରିନାହାନ୍ତି, କିନ୍ତୁ ମୁଁ ସିଓର ଯେ ଏଇ ମାସରେ ତାକୁ ହିଁ ରିଲିଜ୍ କରିବେ। ତ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2ର ଯଦି କିଛି ଆଉ କିଛି ଅପଡ଼େଟ୍ ଆସେ, ମାନେ ରିଲିଜ୍ କେବେ ହେଉଛି, କେତେ ତାରିଖରେ ହେଉଛି, କେଉଁ ଦିନ ହେଉଛି, ତ ମୁଁ ଆପଣଙ୍କୁ ମାନଙ୍କୁ ନିଶ୍ଚୟ ଜଣାଇବି। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ।